ସବୁ ଜାଗାରେ ନ୍ୟୁୟର୍କ ର ବି ଯୋଉ ସେଟା ଯଦି ଅଛି ତାହେଲେ ତାକୁ ବି ହଟେଇବା କଥା। ଏତେ ଦିନ ସେଟା ତ 10-15 ବର୍ଷ ରହିଲାଣି ହେଇକି ରହିଲାଣି, ତା ଉପରେ କିଛି କାହିଁକି କେହି ସେମିତିକା ଅବଜେକ୍ସନ ଦେଖେଇ ନଥିଲେ। ଏବେ କିନ୍ତୁ ମୋର ଅନୁସାରେ ଜଗନ୍ନାଥ ଧାମ ନାଁଟା ଦେଇଦେଲେ ନ୍ୟୁୟର୍କ ନ୍ୟୁଜର୍ସିରେ ସେଟା ଜଗନ୍ନାଥ ଧାମ ହେଇଯିବ, ସେଟା ତ ଇମ୍ପସିବଲ। ପୁରୀ ଜଗନ୍ନାଥ ଧାମ କେବେ ବି କୁଆଡେ ଯାଇପାରିବନି। ନ୍ୟୁୟର୍କ ନ୍ୟୁଜର୍ସିକୁ ନା ଯାଇପାରିବ ନା ଦୀଘାକୁ ଯାଇପାରିବ। ଆମର ମୋ ଅନୁସାରେ ଆମର ଯୋଉ ପୁରୀ ଜଗନ୍ନାଥ ଧାମ ପ୍ରତି ଆମର ଯୋଉ ସର୍ବଶ୍ରେଷ୍ଠ ଆମ ପାଇଁ ସେଇ ଜଗନ୍ନାଥ ସେଟା ରହିବ। ଆମେ ଯାଇକି ପୂଜା କରିପାରୁ, ଆମେ ଜଗନ୍ନାଥଙ୍କୁ ସବୁ ଜାଗାରେ ପୂଜା କରିପାରୁ। ନ୍ୟୁୟର୍କର ନ୍ୟୁଜର୍ସି ମମତା ବାନାର୍ଜୀ ଦବା ଉଚିତ କି ନୁହେଁ, ଆପଣଙ୍କର ମତ କଣ ପ୍ରଫେସର? ମମତା ବାନାର୍ଜୀ ଏବେ ସେଟା ତ ସେମାନେ ସବୁ ଚିଫ ମିନିଷ୍ଟର, ସେମାନେ କଣ କରିବେ କଣ ନାହିଁ ତା ପ୍ରତି ମୋର ମନ୍ତବ୍ୟ ଦେବାଟା ଠିକ ହବ ନାହିଁ। କିନ୍ତୁ ମୁଁ ଭାବୁଛି କି ଲୋକମାନେ ଜଗନ୍ନାଥ ଧାମ ପୁରୀକୁ ଆସିବେ ହିଁ ଆସିବେ। ସେ ଜଗନ୍ନାଥ ଧାମ ଗୋଟେ ନ୍ୟୁଜର୍ସିରେ ଗୋଟେ ଅଛି, ଦୀଘାରେ ଅଛି, କି ସିଙ୍ଗାପୁରରେ ଅଛି, କି ଅଷ୍ଟ୍ରେଲିଆରେ ଅଛି, ସେଟାର କିଛି ମାନେ ନାହିଁ। ଆମ ପାଇଁ ସେଇ ଜଗନ୍ନାଥ ଧାମ ପୁରୀ ହିଁ ସବୁଠୁ ସର୍ବଶ୍ରେଷ୍ଠ, ସର୍ବୋପରି। ଲୋକଙ୍କର ଆମର ରଥଯାତ୍ରାକୁ ସେତିକି ହିଁ ଭିଡ ହବ, ଜଗନ୍ନାଥ ମନ୍ଦିରରେ ବି ସେତିକି ଭିଡ ହବ। ସେଥିରେ କିଛି ବି ଡିକ୍ରିଜ ହବ ନାହିଁ, କାରଣ ଲୋକ ଜାଣିଛନ୍ତି ଅରିଜିନାଲ ଜଗନ୍ନାଥ ଧାମ ହଉଛି ପୁରୀ, ସେଇଟା ଆମ ପାଇଁ ସର୍ବୋପରି। ଏବେ କିଏ କଣ ନାଁ ଦେଇଦେଲା, ଏଇଟା କଣ ସେମାନେ ଗୋଟେ କଣ କମ୍ୟୁନିଟି ସେଣ୍ଟର ଜଗନ୍ନାଥ ଧାମ ଦୀଘା ଦେଇଛନ୍ତି, ସେଟା ଦ୍ୟାଟ ଡଜଣ୍ଟ ମିନ୍ ଏନିଥିଙ୍ଗ। ସେପଟେ କଣ ନ୍ୟୁଜର୍ସି ନ୍ୟୁୟର୍କରେ କଣ ଜଗନ୍ନାଥ ଧାମ HSS ଦେଇଛନ୍ତି। ତ ଆପଣ କେବେ ଯାଇଛନ୍ତି ନ୍ୟୁଜର୍ସି? ଏଭ୍ରିୱାନ ନୋସ୍ କି ଜଗନ୍ନାଥ ଧାମ ହଉଛି ପୁରୀ ଜଗନ୍ନାଥ ଧାମ। ଆମ ପାଇଁ ସେ ସବୁ ଏ ଛୋଟ ମୋଟ ବିତର୍କରେ ପଶିବା ଠିକ ନୁହଁ। ତ ଜଗନ୍ନାଥ ମନ୍ଦିର ଯୋଉ ନ୍ୟୁଜର୍ସିରେ ଅଛି, ଆପଣ କେବେ ଯାଇଛନ୍ତି ପ୍ରଫେସର? ନା, ମୋ ପାଇଁ ମୁଁ କେବେ ଯାଇପାରି ନାହିଁ, ସବୁବେଳେ ଭାବେ। କିନ୍ତୁ ଆମର ଜଗନ୍ନାଥ ମନ୍ଦିର କାଲିଫର୍ଣ୍ଣିଆରେ ବି ଅଛି, ଜଗନ୍ନାଥ ଧାମ ଦେଇନାହାନ୍ତି, କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଅଛି। ଆଲାବାମାରେ ବହୁତ ବଡ ଜଗନ୍ନାଥ ମନ୍ଦିର ଅଛି। ତ ସେଥିପାଇଁ କି ଯୋଉଠି ଆମକୁ ସୁବିଧା ପୂଜା କରିବାକୁ ଯିବାକୁ ସେଇଠିକୁ ଯାଉ। ଏ ଧାମ ଶବ୍ଦଟି ଆପଣଙ୍କୁ ମାନେ ପ୍ରଭାବିତ କରିଛି କି, ଯେତେବେଳେ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ଧାମ ନାଁ ଦେଲେ? ଡେଫିନେଟଲି ମୁଁ କହିବି କି ଯଦି ପୁରୀର ବିଶେଷଜ୍ଞ ମାନେ କହୁଛନ୍ତି କି ଧାମ ଶବ୍ଦଟି ୟୁଜ ହବା କଥା ନୁହଁ, ତାହେଲେ ନ୍ୟୁୟର୍କର ବି ଯୋଉ ଜଗନ୍ନାଥ ଧାମ HSS ଅଛି, କି ଦୀଘାରେ ଜଗନ୍ନାଥ ଧାମ ଅଛି, ନାଁଟା ଦେଇଛନ୍ତି, ତାକୁ ଚେଞ୍ଜ କରିବାରେ କଣ ଅଛି? ସେ ଜଗନ୍ନାଥ ଧାମରୁ ଜଗନ୍ନାଥ ଟେମ୍ପଲ ଦେଇଦେବେ, ଯେମିତିକା ସବୁ ଜାଗାରେ ହଉଛି। ତ ସେଥିରେ କିଛି ବେଶୀ ବିତର୍କ କରିବାଟା ପୁରୀର ଜଗନ୍ନାଥ ଧାମ କିଛି ପ୍ରଭାବିତ ହବାର ନାହିଁ ବୋଲି ଆପଣ ଆବସଲ୍ୟୁଟଲି ନଟ୍, ଆବସଲ୍ୟୁଟଲି ନଟ୍। ସେଥିରେ କିଛି ବି ମୋର ମାନେ ଟିକେ ବି ମୋର ଆଶଙ୍କା ନାହିଁ। କାରଣ ଆପଣ ଏଇନେ ତ ରଥଯାତ୍ରା ହବ, ସେଥିରେ ଆପଣଙ୍କର ଟେଷ୍ଟ କରିଦେବେ, ଆପଣ ଦେଖିବେ କି ରଥଯାତ୍ରାରେ ଯେତିକି ଭିଡ ହୁଏ, ଲାଷ୍ଟ ଇୟର ଯେତିକି ଭିଡ ହେଇଥିଲା, ମୁଁ ଆଶା କରୁଛି ଆହୁରି ଭିଡ ହବ। ବେଙ୍ଗଲୀ ମାନେ ଆସିବେ ହିଁ ଆସିବେ। ଆମ ପାଇଁ ଯେମିତିକା ଜଗନ୍ନାଥ ଧାମ ପୁରୀ, ତାଙ୍କ ପାଇଁ ବି ସେମିତିକା ଜଗନ୍ନାଥ ଧାମ ପୁରୀ। ଆଉ କୋଉଠି ଗୋଟେ ମନ୍ଦିର ହେଇଗଲା, ତାକୁ ସେମାନେ ଜଗନ୍ନାଥ ଧାମ କମ୍ୟୁନିଟି ସେଣ୍ଟର କଣ ଗୋଟେ ନାଁ ଦେଇଛନ୍ତି। that really doesn't mean ନ୍ୟୁଜର୍ସିରେ ଯୋଉ ଜଗନ୍ନାଥ ଧାମ ଅଛି, ସେଠି ଯୋଉ ଓଡିଆ ମାନେ ଜଗନ୍ନାଥ ଧାମ ନ୍ୟୁଜର୍ସିକୁ ଯାଉଛନ୍ତି, ସେମାନେ କଣ ବନ୍ଦ କରିଦେବେ ପୁରୀକୁ ଆସିବା? ସେମାନଙ୍କୁ ଯେତେବେଳେ ବି ଚାନ୍ସ ମିଳିବ, ଆମକୁ ଯେତେବେଳେ ବି ଚାନ୍ସ ମିଳିବ, ଆମର ସର୍ବୋପରି ଜଗନ୍ନାଥଙ୍କ ପ୍ରତି ଯୋଉ ଆମର ଅଛି
सेटा पुरी को नगले हमको से शांति मिलिबो नाही। बहुत धन्यवाद प्रोफेसर आपनकर मतामत पाई बहुत धन्यवाद। थैंक यू।